ବାହାରୁ କ୍ରଞ୍ଚି ଭିତରୁ ତୁଳା ପରି ନରମ କୁଡ଼ମୁଡ଼ିଆ ଖୁବ୍ ଶୀଘ୍ର ବନିଯାଉଥିବା ଏକ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ରେସିପି ବାଫଲା ବାଟି। ଏହାକୁ ଆପଣମାନେ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ, ଯାହାକି ରାଜସ୍ଥାନର ଟ୍ରାଡିସନାଲ ରେସିପି। ଏହାକୁ ବନେଇବା ପାଇଁ ଏବେ ଆମେ ଗୋଟେ ବାଉଲ ନେଇଯିବା। ଏଥିରେ 1 କପ୍ ନଖ ଉଷୁମ ପାଣିକୁ ଦେଇଦେବା। ତାପରେ ଅଧ ଚାମଚ ଜିରା, ଅଧ ଚାମଚ ଧନିଆ, ଅଧ ଚାମଚ ପାନମଧୁରୀ, ଅଧ ଚାମଚ ଜୁଆଣିକୁ ହାତରେ ମକଚି ଦେଇଦେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ଘିଅକୁ ମଧ୍ୟ ଦେଇଦେବା। ତାପରେ 1 କପ୍ ଅଟା, ଅଧ କପ୍ ସୁଜିକୁ ଦେଇ ଏହାକୁ ଆମେ ଗୋଟେ ସଫ୍ଟ ଡୋ ବନେଇ ନେବା। ଡୋକୁ ବେଶୀ ହାର୍ଡ଼ କରିବେନି, ଯଦି ଅଧିକା ହାର୍ଡ଼ କରିଦେବେ ତାହେଲେ ବାଫଲା ବାଟିଟି ବେଶୀ କ୍ରଞ୍ଚି ହେଇଯିବ, ବେଶୀ ହାର୍ଡ଼ ହେଇଯିବ, ଖାଇବାକୁ ସୁବିଧା ହେବନି। ଦେଖନ୍ତୁ ଏଇଠି ଆମର ଡୋ ରେଡ଼ି ହେଇଗଲା। ଏହାକୁ ଆମେ କଭର କରି ଅଧଘଣ୍ଟାରୁ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ ଅଧଘଣ୍ଟା ହେଇଗଲାଣି, ଡୋଟି ଭଲ ଭାବରେ ଫୁଲି ଯାଇଛି। ଯେହେତୁ ଆମେ ସୁଜି ଦେଇଥିଲେ, ସୁଜି ଗୁଡ଼ାକ ଭଲ ଭାବରେ ଫୁଲି ଯାଇଛି। ଏଥିରେ ଆମେ ଆଉ 2 ଚାମଚ ତେଲକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମକଚି ଗୋଟେ ସଫ୍ଟ କରିନେବା। ଏହାକୁ ଏବେ ଆମେ 3 ଭାଗରେ ଡିଭାଇଡ଼ କରିଦେବା, ମାନେ ଛୋଟ ଛୋଟ ଲୋଇ କରିନେବା। ତାହାକୁ ଏମିତି ଲଙ୍ଗ ସାଇଜ୍ରେ କରିକି ପୁଣି ତାକୁ ରାଉଣ୍ଡ କରିକି ଏମିତି ଗୋଲ ଗୋଲ ସେପ୍ ବନେଇ ନେବା। ଦେଖନ୍ତୁ ମୁଁ କେମିତି କରୁଛି। ବାଫଲା ବାଟି ପାଇଁ ଏଠି ବଲ୍ ରେଡ଼ି ହେଇଗଲା। ଏବେ ଯେମିତି ଆମେ ଗ୍ୟାସ୍ ଅନ୍ କରି ପାଣିକୁ ଗରମ କରିନେବା। ଦେଖନ୍ତୁ ଏଠି ପାଣି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆମେ ସବୁ ବଲ୍ ଗୁଡ଼ାକ ଏଥିରେ ଦେଇଦେବା। ଏହାକୁ କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ 15ରୁ 20 ମିନିଟ୍ ପରେ ବଲ୍ ଗୁଡ଼ାକ ସାଇଜ୍ ପୁରା ଡବଲ ହେଇଯାଇଛି। ଏହାକୁ ଆମେ ବାହାରକୁ କାଢ଼ି ନେବା। ଏବେ ଆମେ ବଲ୍ ଗୁଡ଼ାକୁ 4 ସାଇଜ୍ରେ କଟ୍ କରିବା, ମାନେ ଗୋଟେ ବଲ୍କୁ 4 ପିସ୍ରେ କାଟି ନେବା। ଦେଖନ୍ତୁ ବାଟି ଗୁଡ଼ାକ କେମିତି ପୁରା ନରମ ବନିଛି, ଭିତରେ ଭଲ ଲେୟର ମଧ୍ୟ ଆସିଛି। ଆମେ ଯେହେତୁ ଏହାକୁ ପାଣିରେ ଷ୍ଟିମ୍ କରିଥିଲେ, ଏହାକୁ ଟିକେ ଆମେ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ କଡ଼େଇ ବସି ନେଇଥିଲି। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ 2ରୁ 3 ଚାମଚ ତେଲକୁ ଦେଇଦେବା। ତାପରେ ବାଟି ଗୁଡ଼ାକ ଏଥିରେ ଆଡ଼ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ ସବୁ ସାଇଡ଼୍ରୁ ଭଲ ଭାବରେ ସେକି ନେବା, ମାନେ ଫ୍ରାଏ କରିନେବା, ଯାହାଫଳରେ କି ସବୁ ସାଇଡ଼୍ ପୁରା କ୍ରିସ୍ପି ବନିବ। ଦେଖନ୍ତୁ ଏବେ ବାଟିଟି ଭଲ ଭାବରେ ସେକି ଯାଇଛି, ମାନେ ଫ୍ରାଏ ହେଇଯାଇଛି। ଏହାକୁ ଆମେ ବାହାରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ବନିଛି, କଲର୍ ମଧ୍ୟ ପୁରା ପରଫେକ୍ଟ ଆସିଛି। ଆପଣମାନେ ଏହାକୁ ହିଁ କେବଳ ଟି ଟାଇମ୍ ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବାଟିକୁ ଦେଖି ଜାଣିପାରୁଥିବେ କେତେ କୁଡ଼ମୁଡ଼ିଆ କ୍ରଞ୍ଚି ବନିଛି, କେମିତି ସାଉଣ୍ଡ ଆସୁଛି। ଭିତରୁ ପୁରା ସଫ୍ଟ ବନିଛି, ତୁଳା ପରି ନରମ, ବାହାରୁ କୁଡ଼ମୁଡ଼ିଆ। ଆପଣମାନେ ଏହାକୁ ରାଇତା କିମ୍ବା ଡାଲି ସହିତ ଖାଇପାରିବେ। ରାଜସ୍ଥାନରେ ଏହାକୁ ପଞ୍ଚ ମିକ୍ସ ଡାଲି କିମ୍ବା ଆଳୁର ସବ୍ଜି ସହିତ ଖାଇଥାନ୍ତି, ମାନେ ଆମେ ଯେଉଁ କହିଥାଉ ଆଳୁ ଝୋଳ କିମ୍ବା ଆଳୁ କଷା। ଏହା ହେଉଛି ତାଙ୍କ ଟ୍ରାଡିସନାଲ ରେସିପି, ଯେକୌଣସି ଫେଷ୍ଟିଭାଲରେ ଏହାକୁ ବନେଇଥାନ୍ତି। ଆପଣଙ୍କୁ ଏହି ୟୁନିକ୍ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଖାଇବେ। ଆଉ ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।